ନିଜକୁ କୁହ ୟେସ୍ କ୍ୟାପ୍ଟେନ୍ କାମ୍ କାମ୍ ସୁଶାନ୍ତ କାମ୍। ଲାଇଫରେ ଭାଇ ଆମେ ଯେମିତି ପ୍ଲାନ୍ କରିଥାଉ ଆମ ଆକର୍ଡିଙ୍ଗଲି ଜିନିଷ ସେମିତି ହୁଏନି। ଯାହା ବି ଆମେ ଷ୍ଟ୍ରଗଲ୍ ଡେ ୱାଇଜ୍ କରିକି ଯାଇଥାଉ ସେ ଟାଇପ୍ର ଏକ୍ସପେକ୍ଟେସନ୍ ୱାଇଜ୍ ଆମକୁ ରେଜଲ୍ଟସ୍ ମିଳେନି। କିନ୍ତୁ ତା ମାନେ କ'ଣ ଆମେ ହାରିଯିବା? ତା ମାନେ କ'ଣ ଆମେ ରହିଯିବା? ରହିଯିବାଟା କ'ଣ ଗୋଟେ ଅପସନ୍ ହେଇକି ରହିପାରିବ? ଆମ ହିସାବରେ ଜିନିଷ ଚାଲୁନି, ଆମ ହିସାବରେ କାମ ହେଉନି, ଇଟ୍ସ ଓକେ ଫାଇନ୍। ଏ ଟାଇମ୍ରେ କାମ୍ ରୁହ, ନିଜକୁ କୁହ ୟେସ୍ କ୍ୟାପ୍ଟେନ୍ କାମ୍ କାମ୍ ସୁଶାନ୍ତ କାମ୍। ନିଜ ନାଁ ନେଇ ସବୁବେଳେ ନିଜକୁ କାମ୍ ରଖ, ମୁଣ୍ଡ ତଳକୁ ରଖ। ଏଭ୍ରି ସିଙ୍ଗିଲ୍ ଡେ ଉଠ, ନିଜର ବେଷ୍ଟ ଆଣ୍ଡ ବେଷ୍ଟ ଏଫର୍ଟ ଦିଅ। ଏଭ୍ରି ସିଙ୍ଗିଲ୍ ଡେ ଉଠ, ନିଜର ବେଷ୍ଟ ଆଣ୍ଡ ବେଷ୍ଟ ଏଫର୍ଟ ଦିଅ। ରେଷ୍ଟ ଭଗବାନଙ୍କ ଉପରେ ଛାଡ଼ି ଦିଅ। ବେଶୀ ଭାବନି କ'ଣ ହେଉଛି କ'ଣ ନାହିଁ, ଏକ୍ସପେକ୍ଟେସନ୍ ୱାଇଜ୍ କାହିଁକି ଯାଉନି। ଏଭ୍ରି ସିଙ୍ଗିଲ୍ ଡେ ଉଠ, ଶୋ ଅଫ୍ କର, ତୁମର 100ରୁ 100% ଦିଅ। ଏବେ ଯଦି ତୁମେ ଯେଉଁଠି ଅଛ ଷ୍ଟ୍ରଗଲ୍ କରୁଛ, ସେଠି ଯଦି ତୁମେ ବାହାରିବା ପାଇଁ ଚାହୁଁଛ, ସେଠୁ କିଛି ଆଗକୁ ଯିବା ପାଇଁ ଚାହୁଁଛ, ତାହେଲେ 100% ଅଲ୍ ଇନ୍ ତୁମକୁ ଯିବା ପାଇଁ ପଡ଼ିବ। ଭାବିବନି ଟିକେ ହେଇଯିବ ଆଉ ଗୋଟେ ପ୍ଲାନ୍ କାମରେ ଦେବ, ସେଇଠି ହିଁ ତୁମେ ହାରିବା ଷ୍ଟାର୍ଟ କରିଦେଲ। ଅଲ୍ ଇନ୍ ଗୋଟେ ପ୍ଲାନ୍, ନୋ ପ୍ଲାନ୍ ବି। ତୁମ ମାଇଣ୍ଡ ସେଇଠି, ତୁମ ଫୋକସ୍ ସେଇଠି, ସବୁ ତୁମର ସେଇଠି ଅଲ୍ ଇନ୍। ଯେଉଁଟା ଆମ ହାତରେ ନାହିଁ, ହେଇପାରୁନି, ଯାଉନି ଆମ ହିସାବରେ, ଇଟ୍ସ ଓକେ କାମ୍। ସବୁବେଳେ ନିଜକୁ କାମ୍ କର, ମୁଣ୍ଡ ତଳକୁ ରଖ, କାମ କରିବା ଷ୍ଟାର୍ଟ କର। ନିଜକୁ କାମ୍ ରଖ, ମୁଣ୍ଡ ତଳକୁ କର, କାମ କରିବା ଷ୍ଟାର୍ଟ କର ଏଭ୍ରି ସିଙ୍ଗିଲ୍ ଡେ। ଦେନ୍ ତୁମେ ନୋଟିସ୍ କରିବ ଜିନିଷ ଚେଞ୍ଜେସ୍ ହେବା ଷ୍ଟାର୍ଟ ହେଲାଣି, ଛୋଟ ଛୋଟ ଜିନିଷ ଚେଞ୍ଜେସ୍ ହେବା ଷ୍ଟାର୍ଟ କଲାଣି। ଆଉ ସେଇ ଚେଞ୍ଜେସ୍କୁ ନେଇ ତୁମେ ଯଦି ଗ୍ରେଟଫୁଲ୍ ହେବ, ସେଇ ଚେଞ୍ଜେସ୍କୁ ଯଦି ତୁମେ ନେଇ ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରିବ, ତାହେଲେ ହିଁ ଆଗକୁ ବଢ଼ିପାରିବ। ଆଉ ଯଦି ତୁମଠି ପ୍ରୋବ୍ଲେମ୍ ଅଛି, ଜିନିଷ ଚେଞ୍ଜ ହେଉଛି, ତୁମେ ସେ ଜିନିଷକୁ ଗ୍ରେଟଫୁଲ୍ ନାଅ, ମନରେ ଖାଲି ଲୋଭ ରଖୁଛ, ହଉନି କହି ଚାଲିଛ, ତାହେଲେ ଲାଇଫ୍ ଆଉ ୟୁନିଭର୍ସ ତୁମକୁ କେବେ ହେଲେ ଭାଇ ଦେବନି। ବି ଗ୍ରେଟଫୁଲ୍, ବି ଏ ମ୍ୟାନ୍। ଯାହା ମିଳୁଛି ସେଥିରେ ସାଟିସ୍ଫାଏଡ୍ ହୁଅ, ଆଗକୁ କାମ କର। ବୁଝିପାରିଲ ଭାଇ? ବହୁତ ଆଗକୁ ତୁମେ ଯିବ, ବହୁତ ଆଗକୁ।